ନମସ୍କାର ବନ୍ଧୁମାନେ, ଆମ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଗାଁ ଶୈଳୀରେ ସ୍ୱାଦିଷ୍ଟ ମଟନ ତରକାରୀ ବନେଇବା। ଏହି ରେସିପି ଘରେ ଥିବା ସାଧାରଣ ମସଲାରେ ପ୍ରସ୍ତୁତ ହୁଏ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଟନ ଧୋଇକି ନେଇ ଆସିଛି। ଅଧା କିଲୋ ମଟନ ମୁଁ ଏଥିରେ ୟୁଜ୍ କରିଛି। ଏବେ ଆମେ ଏଥିରେ ଲୁଣ ଦେବା। 1 ଚାମଚ ମୁଁ ଲୁଣ ଏଥିରେ ୟୁଜ୍ କରିଛି। ତାପରେ ଆମେ ଯେ ହଳଦୀ ୟୁଜ୍ କରିବା, ସେଟା ବି 1 ଚାମଚ ମୁଁ ହଳଦୀ ୟୁଜ୍ କରିଛି। ତାପରେ ଆମେ ଏଥିରେ ସୋରିଷ ତେଲ ଟିକେ ଦେବା, 1 ଚାମଚ। ତାକୁ ଭଲସେ ମିଶେଇ ଦବା। ମିଶେଇ ଦେଇକରି ତାକୁ ଆମେ 10ରୁ 15 ଯାଏ ଛାଡ଼ିଦବା ମ୍ୟାରିନେଟ୍ ହବାକୁ। ମଟନ ରେଡି କରିବାକୁ କଢ଼େଇଟା ଆମେ ଗରମ କରିନେବୁ। ଗରମ ହେଇ ଆସିଲାଣି, ଆମେ ଏଥିରେ ଏବେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଅଧିକ ମାତ୍ରାରେ ଦେବେ। ଗରମ ହେଇ ଆସିଲାଣି। ଆଳୁ ମୁଁ 3ଟା ୟୁଜ୍ କରିଛି। ଆଳୁକୁ ମଝିରୁ 2 ଫାଳ କରି କାଟି ନେବେ। ୟାକୁ ଆମେ ଟିକେ ଗୋଲ୍ଡେନ ବ୍ରାଉନ ହବା ଯାଏ ଭାଜିବା। ଏଥିରେ ଗ୍ୟାସର ଫ୍ଲେମକୁ ଲୋ ରୁ ମିଡିୟମ ରଖି ଆଳୁକୁ ଗୋଲ୍ଡେନ ହେବା ଯାଏ ଭାଜିବା। ମସଲା ପାଇଁ ଧନିଆ 2 ଚାମଚ ମୁଁ ନେଇଛି। ଗୋଟା ଜିରା ମୁଁ 1 ଚାମଚ ଏଥିରେ ନେଇଛି। ଆମେ ୟାକୁ ଆଗେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ୟାକୁ ସବୁ ମସଲା ନେଇକି ଗ୍ରାଇଣ୍ଡିଙ୍ଗ କରିବା, କାହିଁକି ନା ସେ ଗୋଟା ଗୋଟା ନ ରହିବ ବୋଲି। କିନ୍ତୁ ଏଇଭଳିଆ ଦରଦର ଖଣିଆ କରି ବାଟିବା ଆମେ। ତାପରେ ଆମେ ଏଇଥିରେ ତା ପାଇଁ 2ଟା ରସୁଣ, 1 ଇଞ୍ଚ ଅଦା ଆଉ 3ଟା କଞ୍ଚା ଲଙ୍କା ଆମେ ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଇକରି ଆମେ ୟାକୁ ଚିକଣ କରି ପେଷ୍ଟ ଗୋଟେ କରିଦେବା। ଏବେ ଚିକଣ ହେଇକରି ଆମ ଗ୍ରାଇଣ୍ଡରଟା ହେଇଯାଇଛି। ଆମେ ଦେଖନ୍ତୁ ଆଳୁ ଏବେ ରେଡି ହେଇ ଆସିଲାଣି, ଗୋଲ୍ଡେନ କଲର ବି ଆସିଗଲାଣି। ଆମେ ୟାକୁ ଏବେ କାଢିଦେବା। ମଟନ ପାଇଁ 3ଟା ମିଡିୟମ ସାଇଜର ପିଆଜ ନେଇଛି ଆଉ 1 ବଡ ସାଇଜର ଟମାଟର ନେଇଛି। ଏଥିରେ ନେଇଛି 1 ବଡ ଡାଲଚିନି, 1 ନେଇଛି ଇଲାଇଚି, 1 ନେଇଛି ଲବଙ୍ଗ 2ଟା, 1 ଷ୍ଟାର ଫୁଲ, ଜିରା ଆଉ 2ଟା ତେଜପତ୍ର। ଏଇଟା ଆମର ଏବେ ଗରମ ହେଇ ଆସିଲାଣି। ଆମେ ଏଥିରେ ସବୁ ଗରମ ମସଲାକୁ ପକେଇଦବା। କାଟି ରଖିଥିବା ପିଆଜ ଏଥିରେ ଆମେ ଦବା। ୟାକୁ ଟିକେ ଗୋଲ୍ଡେନ ହେବା ଯାଏ ଭାଜିବା। ପିଆଜକୁ ଆମେ ଆଉ ଟିକେ ଗୋଲ୍ଡେନ ବ୍ରାଉନ ହେବା ଯାଏ ଭାଜିବା। ଗ୍ୟାସର ଫ୍ଲେମକୁ ମିଡିୟମ ହିଁ ରଖିବେ। ମଝିରେ ମଝିରେ ଆମେ ଏମିତି ତାକୁ ଗୋଳେଇ ଚାଲିଥିବା। ପିଆଜ ଏବେ ଗୋଲ୍ଡେନ ବ୍ରାଉନ ହେଇ ଆସିଲାଣି। ଆମେ ଯୋଉ ମ୍ୟାରିନେଟ କରିଥିଲା ମଟନ ସେଥିରେ ଆମେ ଏବେ ଆଡ ଏଇଥିରେ ଏବେ 1 ଚାମଚ ହଳଦୀ ଗୁଣ୍ଡ ଦବା, କାଶ୍ମୀରୀ ପାଉଡର ଦବା, ଲୁଣ 1 ଚାମଚ ଦବା। ଗ୍ୟାସର ଫ୍ଲେମଟାକୁ ହାଇ ରଖି ଆମେ ମଟନକୁ କଷି ଚାଲିବା ଯେପର୍ଯ୍ୟନ୍ତ ତାର ପାଣି ନ ଛାଡିଛି। ଆମେ ଏବେ ଏମିତି ମଟନକୁ କଷି ଚାଲିବା ଯେପର୍ଯ୍ୟନ୍ତ ତାର ପାଣି ନ ଶୁଖି ଯାଇଛି। ମଝିରେ ମଝିରେ ଆମେ ୟାକୁ କଷି ଚାଲିବା, ନହେଲେ ତଳୁ ଲାଗିଯିବ। ଏଇଭଳିଆ ଯଦି ଆମେ ତେଲରେ ଫ୍ରାଏ କଲେ ତଳୁ ପୁରା ସେଟ୍ ହେଇଯାଇଥାଏ, ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ମଟନରୁ ସବୁ ତେଲ ଛାଡି ଆସିଲାଣି, ଭଲସେ ହେଇ ଆସିଲାଣି। ଆମେ ଏଇଥିରେ ଏବେ ଯୋଉ ବାଟି ରଖିଥିବା ମସଲା ଆଡ କରିକି କଷି ଚାଲିବା। ମସଲା ଜାରକୁ ଧୋଇକି ଏଥିରେ ଟିକେ ପାଣି ଦେଇଦବା। ଆମେ କଷି ଚାଲିବା। ଗ୍ୟାସର ଫ୍ଲେମକୁ ଟିକେ ହାଇ ରଖିକି କଷି ଚାଲିବା। ଦେଖନ୍ତୁ ମଟନଟା କେତେ ବଢିଆ କଷି ଆସିଲାଣି। 1 ଚାମଚ ଲଙ୍କା ପାଉଡର ଆମେ ଦଉଛେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଲଙ୍କା ପାଉଡର ଦେବେ, ଆପଣ ଯେତେ ଖାଇବେ। ଆମେ ୟାକୁ ଆଉ ଥରେ କଷି ଚାଲିବା। ଏଥିରେ ଏବେ ମିଟ୍ ମସଲା ଆଡ କରିବା, 1 ଚାମଚ। ଥରେ କଷି ଚାଲିବା। ମସଲାକୁ ପୁରା ମିଶେଇକି କଷି ଚାଲିବା। ଗ୍ୟାସର ଫ୍ଲେମକୁ ଏବେ ଟିକେ ଲୋରୁ ମିଡିୟମ ହିଁ ରଖିବେ, ବେଶୀ ହାଇ ରଖିବେନି, ନହେଲେ ମସଲା ପୋଡ଼ିଯିବ। ଗୋଟେ କଢ଼େଇ ମୁଁ ଗରମ କରିନେଇଛି ମଟନର ଗୋଟେ ସିକ୍ରେଟ ମସଲା ପାଇଁ। ମଟନ ପାଇଁ ଆମେ ଏଇଥିରେ ଗୋଟେ ସିକ୍ରେଟ ମସଲା ରେଡି କରୁଛେ। 2 ଚାମଚ ମୁଁ ଏଥିରେ ନେଇଛି ଧନିଆ, 1 ଚାମଚ ମୁଁ ନେଇଛି ଜିରା, ଗୋଟେ ନେଇଛି ଜାଇଫଳ, ଜାଇଫଳ ମୁଁ ଖଣ୍ଡେ ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, 2ଟା ଛୋଟ ଇଲାଇଚି ନେଇଛି, 2ଟା ଡାଲଚିନି ନେଇଛି, ଷ୍ଟାର ଫୁଲ ମୁଁ ଖଣ୍ଡେ ନେଇଛି, ଜାବିତ୍ରୀ ବି ମୁଁ ଖଣ୍ଡେ ନେଇଛି। ଆମେ ଟିକେ ଆକୁ ଭାଜିଦବା, ହାଲକା ବାସ୍ନା ଆସିବେନି, ହାଲକା ଭାଜିବା। କିନ୍ତୁ ଆମର ଭାଜି ହେଇ ଆସିଲାଣି, ଆମେ ଆକୁ ଏବେ ଗୋଟେ ଜାଗାକୁ କାଢି ନବା। ମଟନ ଆମର କଷି ହେଇ ଆସିଲାଣି, କେତେ ବଢିଆ କଲର ବି ହେଇ ଆସିଲାଣି, ତେଲ ବି ଛାଡି ଆସିଲାଣି। ଆମେ ୟାକୁ ଏବେ ପ୍ରେସର କୁକରରେ ବାହାର କରି ନବା। ମୁଁ ଏଥିରେ ଏବେ ଟମାଟର ଆଡ୍ କରିବି। ଟମାଟର ଆଗରୁ ପକେଇଦେଲେ ମଟନଟା ଭଲସେ ସିଝେନି। ଟମାଟରଟା ଲାଷ୍ଟରେ ଆପଣ ଦେବେ। ଆଜି ରଖିଥିବା ଆମେ ମସଲାକୁ ଏବେ ଗ୍ରାଇଣ୍ଡରରେ ଦେଇକରି ଭଲସେ ଆମେ ଏହାକୁ ପାଉଡର କରିଦେବା। ଟମାଟର ବି ଆସିଛି। ଆମେ ଏବେ ଭାଜି ରଖିଥିବା ଆଳୁ ଏଥିରେ ଆଡ୍ କରିବା। ଆଳୁକୁ ସବୁବେଳେ ପଛରେ ଆଡ୍ କରିବେ, ଆଗରେ ଦେବା ଦ୍ୱାରା ମଟନ ସହିତ ଅଧିକ ସିଝିଯାଏ। ଏଥିରେ ଟିକେ କଷି ଚାଲିବା ଭଲସେ। ଗ୍ୟାସର ଫ୍ଲେମଟା ଟିକେ ଆମେ ଲୋ ରଖିବା, ହାଇ ରଖିବା ନା ତ ପୋଡ଼ି। ସିକ୍ରେଟ ପାଉଡର ମୋର ରେଡି ହେଇସାରିଛି, ଆମେ ଏଥିରେ ଆଡ୍ କରିବା। ଏଇଟା ଦେବା ଦ୍ୱାରା ବଢିଆ କଲର ଆଉ ବଢିଆ ବାସ୍ନା ଆସିବ। ଉଷୁମ ରଖିଥିବା ପାଣି ଆମେ ସେଇଥିରେ ଆଡ୍ କରିବା। ଆମର ମଟନ ତ ଏବେ ପାଣି ମୁଁ ଦେଇ ସାରିଲିଣି। ଏଥିରେ ପ୍ରେସର କୁକର ଢାଙ୍କୁଣା ଦେଇକରି 4ରୁ 5ଟା ହୁଇସିଲ ଦେଇଦେବି। ଗ୍ୟାସର ଫ୍ଲେମଟା ଆପଣ ଲୋରୁ ହାଇ ମିଡିୟମ ରଖିବେ, ହାଇ ରଖିବେନି। ଦେଖନ୍ତୁ ଆମର ସ୍ୱାଦିଷ୍ଟ ଗାଁ ଶୈଳୀର ମଟନ ତରକାରୀ ପ୍ରସ୍ତୁତ ହେଇଯାଇଛି। କଲରଟା କେତେ ସୁନ୍ଦର ହେଇଛି, ଆଳୁଟା ସିଝି ଯାଇଛି ପୁରା, ଦେଖିପାରିବେ। କାଟି ରଖିଥିବା ଧନିଆ ପତ୍ର ଏଥିରେ ଆଡ୍ କରି ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ସ୍ୱାଦିଆ ଲାଗେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ସ୍ୱାଦିଷ୍ଟ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।